ଅର୍ଗସର ପ୍ରଭାବ ଶୁଣୁନଥିଲା ପ୍ରଶାସନ। ଅର୍ଗସର ଖବର ପ୍ରସାରଣ ପରେ ଆକ୍ସନ। ଏ ହେଉଛି ମାଲକାନଗିରିର ଦୁର୍ଗମ ଇଲାକା ବୁଦାଗୁଡ଼ା ଓ ଦାସନଗୁଡ଼ା। ଗାଁକୁ ଯିବାକୁ ହେଲେ ଏହି କଲଭର୍ଟ ହିଁ ଥିଲା ଏକମାତ୍ର ସାହାରା, କିନ୍ତୁ ଏହା ଭାଙ୍ଗିବା ପରେ ଯିବା ଆସିବା ଏକଦମ ଠପ୍ ଥିଲା। ଦୁଇ ଚକିଆ କି ଚାରି ଚକିଆ ଆସିବା ଏକରକମ ଅସମ୍ଭବ ଥିଲା। ଭଙ୍ଗା କଲଭର୍ଟ ହିଁ ଥିଲା ଏକମାତ୍ର ଭରସା। ଏବେ ସମସ୍ୟାର ସମାଧାନ ପରେ ଅର୍ଗସକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଯୋଉ ଆଜି କାମଟା ଚାଲିଛି, ସେ କାମଟା ମାନେ ବ୍ରିଜ୍ଟା ବହୁତ ବର୍ଷ ହେଲା ମାନେ ପେଣ୍ଡିଂରେ ଥିଲା, ମାନେ ଭୁଶୁଡ଼ି ଯାଇଥିଲା। ସେଥିରେ ମାନେ ରୋଗୀମାନେ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଆଉ ମାନେ ସବୁକିଛି ମାନେ ଅସୁବିଧାରେ ମାନେ ଅସୁବିଧା ହେଉଥିଲା। ସେଥିପାଇଁ ଆଜି ଯେଉଁ ମାନେ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ସେଇ ଖବରଟା ପ୍ରସାରଣ ହେବା ଯୋଗୁଁ ଆଜି ସେଇ ବ୍ରିଜ୍ଟା ଛାତ ପଡ଼ୁଛି, ଏଥିପାଇଁ ଗାଁ ଲୋକ ବି ବହୁତ ଖୁସି ଅଛନ୍ତି। ଯିବା ଆସିବା ଅସୁବିଧା ହେଉଥିଲାରୁ ଅର୍ଗସ ନ୍ୟୁଜ୍ ବାଲା ଆସିଥିଲା ଆମ ଗାଁରେ ଦେଖିକିନା, ବ୍ରିଜ୍ ଭାଙ୍ଗି ଯାଇଥିବାରୁ ଦେଖିକିନା କହିଲାରୁ ଅର୍ଗସ ନ୍ୟୁଜ୍ ବାଲା ସେ ନ୍ୟୁଜ୍ ଛାଡ଼ିଥିବାରୁ ଆମ ବ୍ରିଜ୍ ତିଆରି ହେଉଛି। ଦୁଇ ବର୍ଷ ହେଲା ଭୁଶୁଡ଼ି ପଡ଼ିଥିଲା କଲଭର୍ଟ, ବାରମ୍ବାର ପ୍ରଶାସନ ପାଖରେ ପହଞ୍ଚିବା ପରେ କିଛି ସମାଧାନର ବାଟ ବାହାରି ନଥିଲା। ଶେଷରେ ଅର୍ଗସ ପହଞ୍ଚିଥିଲା ଲୋକଙ୍କ ପାଖରେ, ଖବର ପ୍ରସାରଣ ପରେ ଚେତା ପଶିଥିଲା, ଆରମ୍ଭ ହେଲା କାମ। ବ୍ରିଜ୍ ନଥିଲା ବେଲେ ବେଶୀ ଅଭାବ ରହିଲୁ, ବ୍ରିଜ୍ ହେଲା ପାଇଁ ଭଲ ହେଲା। ଅର୍ଗସ ବାବୁ ଧନ୍ୟବାଦ। ବ୍ରିଜ୍ ଭାଙ୍ଗି ଯାଇ ରହିଲା, ଆଇବାର ଯିବାର ପାଇଁ ବହୁତ ଅସୁବିଧା ହେଇପାରିଲା। ତାପରେ ଅର୍ଗସ ନ୍ୟୁଜ୍ ବାଲା ଆସିକରି ଟିଭି ଲୋକ ଦେଖାଇଲା, ତାପରେ ଛାତ ଏବେ ଆଜି ପଡ଼ିଲାନି। ଅର୍ଗସ ନ୍ୟୁଜ୍ ବାଲାକେ ଧନ୍ୟବାଦ। ଆଶା ଛାଡ଼ି ଦେଇଥିଲେ ଗ୍ରାମବାସୀ, ଜନତାଙ୍କ କଥା ଶୁଣୁନଥିଲା ପ୍ରଶାସନ। କିନ୍ତୁ ଏଠି ପ୍ରଶ୍ନ, ଗରିବଙ୍କ କଥା କାହିଁକି ଶୁଣିବନି ପ୍ରଶାସନ? ଦୁଇ ବର୍ଷ ଯାଏ କାହିଁକି ହେଉନଥିଲା କାର୍ଯ୍ୟାନୁଷ୍ଠାନ? ଗଣମାଧ୍ୟମରେ ଖବର ପ୍ରକାଶ ନ ପାଇଥିଲେ କଣ ଏମିତି ଦୁର୍ଦ୍ଦଶା ଭୋଗିଥାନ୍ତେ ଗ୍ରାମବାସୀ? ଆଶା କରିବା ଏଭଳି ଅନେକ ଦୁର୍ଗମ ଇଲାକାର ମଣିଷଙ୍କ ସ୍ୱର ଜିଲ୍ଲା ଓ ରାଜ୍ୟ ସରକାରଙ୍କ କାନରେ ପଡିବ। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।